ବରୀ ବ୍ଲକରେ ଲାଗି ରହିଥିବା ରାଜନୈତିକ ହିଂସାରେ ବିଶ୍ୱ ହିନ୍ଦୁ ପରିଷଦ କିମ୍ବା ବଜରଙ୍ଗ ଦଳର କୌଣସି ହାତ ନାହିଁ। ଜୈନିକ ଧର୍ମାନ୍ତକରଣ କରୁଥିବା ବ୍ୟକ୍ତିର କାର୍ଯ୍ୟକଳାପକୁ ସଂଘ ବିରୋଧ କରିବାରୁ ସେ ଏହିଭଳି ଅପପ୍ରଚାର ଚଳାଉଛନ୍ତି। ଏହା ବିରୁଦ୍ଧରେ ସଂଘ ଏତଲା ଦେବା ସହ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେବ ବୋଲି ବିଶ୍ୱ ହିନ୍ଦୁ ପରିଷଦ ଯାଜପୁରର ଜିଲ୍ଲା କାର୍ଯ୍ୟକାରୀ ସଭାପତି ଅକ୍ଷୟ ବଳ ପ୍ରକାଶ କରିଛନ୍ତି। ଗତ ଗୁରୁବାର ଦିନ ଅପରାହ୍ନରେ ସ୍ଥାନୀୟ ଅରୁଆଳ ସ୍ଥିତ ରାଷ୍ଟ୍ରବାଦୀ ସେବା ସଂଘ ଭବନଠାରେ ଏକ ଖବରଦାତା ସମ୍ମିଳନୀ ସଂଘ ପକ୍ଷରୁ ଆୟୋଜନ କରାଯାଇଥିଲା। ଏହି ସମ୍ମିଳନୀରେ ଅମୀୟ କୁମାର ସାମଲ, କୁଶଧ୍ୱଜ ସାମଲ, ବରିଷ୍ଠ କାର୍ଯ୍ୟକର୍ତ୍ତା ଚନ୍ଦ୍ରକାନ୍ତ କର, ଜିଲ୍ଲା ସହ ସଂଯୋଜକ ବାଦଲ ନାୟକ ପ୍ରମୁଖ ସଂଘର ସ୍ୱୟଂ ସେବକ ଓ ବଜରଙ୍ଗ ଦଳର କର୍ମୀମାନେ ଉପସ୍ଥିତ ଥିଲେ। Bureau report, Ratnagiri news. ର ବୈଠକ ଯେଉଁ ଆୟୋଜନ କରାଯାଇଛି, ଆପଣମାନେ ପ୍ରାୟ ସମସ୍ତେ ଜାଣିଥିବେ ଯେ 2 ଦିନ ତଳେ ବରୀ ବ୍ଲକରେ ଏକ ରାଜନୈତିକ ହିଂସା ଘଟିଥିଲା, ଯାହାକି ଉଭୟ ପକ୍ଷ ଥାନାରେ ଏଫଆଇଆର୍ ମଧ୍ୟ କରିଛନ୍ତି। ସେଇ ବିଷୟବସ୍ତୁକୁ ନେଇ ଅଭିମନ୍ୟୁ ମଲ୍ଲିକ ନାମକ ଜଣେ ବ୍ୟକ୍ତି, ଯିଏକି ଆମ୍ବେଦକର ବିକାଶ ପରିଷଦ ବରୀର ଏକ କାର୍ଯ୍ୟକର୍ତ୍ତା ବୋଲି କହୁଛି, ନିଜକୁ ପରିଚୟ ଦେଉଛି ଆମ୍ବେଦକର ବିକାଶ ପରିଷଦର କାର୍ଯ୍ୟକର୍ତ୍ତା ବୋଲି, ସେ ଗଣମାଧ୍ୟମରେ ପ୍ରକାଶ କରିଛି ଯେ ଆର୍ଏସ୍ଏସ୍, ବିଶ୍ୱ ହିନ୍ଦୁ ପରିଷଦ, ବଜରଙ୍ଗ ଦଳ ଏମାନେ ଯେଉଁ ଗଣ୍ଡଗୋଳ, ରାଜନୈତିକ ହିଂସାକାଣ୍ଡ ହେଇଛି ବିଜେପି ବିଜେଡ଼ିର, ସେଥିରେ ବଜରଙ୍ଗ ଦଳ ଆଉ ଆର୍ଏସ୍ଏସ୍ର ପିଲାମାନେ ହିଁ ଗଣ୍ଡଗୋଳ କରୁଛନ୍ତି, ଯାହାକୁ କି ଆମେ ଦୃଢ଼ ଭାବରେ ଖଣ୍ଡନ କରୁଛୁ ଯେ ଆର୍ଏସ୍ଏସ୍ କିମ୍ବା ବିଶ୍ୱ ହିନ୍ଦୁ ପରିଷଦ, ବଜରଙ୍ଗ ଦଳ ଏକ ସାମାଜିକ, ସାଂସ୍କୃତିକ ଏବଂ ରାଷ୍ଟ୍ରବାଦୀ ସଂଗଠନ। ଇଏ କେତେବେଳେ କୌଣସି ରାଜନୈତିକ ହିଂସା କିମ୍ବା ସମାଜରେ ଦ୍ୱେଷ ସୃଷ୍ଟି କରେ ନାହିଁ। ଇଏ ବିଚାର ଆମ ଭିତରେ ନାହିଁ। ଇଏ ଯେଉଁ ବ୍ୟକ୍ତି ଜଣକ ଅଭିମନ୍ୟୁ ମଲ୍ଲିକ, ଯିଏକି ବିଗତ ଦିନରେ ଆମର ଯେଉଁ ପିଛଡ଼ା ବର୍ଗ କୁହାଯାଉଛି, ସେମାନଙ୍କୁ ନେଇକରି ଯେଉଁ ଖ୍ରୀଷ୍ଟିଆନ ଧର୍ମାନ୍ତରୀକରଣ କରୁଛନ୍ତି ବେଆଇନ ଭାବରେ ଯାଜପୁର ଜିଲ୍ଲାରେ, ଯେହେତୁ ବଜରଙ୍ଗ ଦଳ ପ୍ରାୟ ସମସ୍ତ ଜିଲ୍ଲାର ସମସ୍ତ ହରିଜନ ବସ୍ତିମାନଙ୍କରେ ଆମର ଶାଖା ଅଛି, ସେ ଜାଗାରେ ଆକୁ ଦୃଢ଼ ବିରୋଧ କରାଯାଉଛି। ସେ ବିରୋଧର ସମ୍ମୁଖୀନ ହେଉଥିବାରୁ ସିଏ ବର୍ତ୍ତମାନ ଏକ ରାଜନୈତିକ ଗଣ୍ଡଗୋଳକୁ ସିଏ ଆଣି ଏଠି ଥୋଇଛନ୍ତି ଯେ ବଜରଙ୍ଗ ଦଳ, ବିଶ୍ୱ ହିନ୍ଦୁ ପରିଷଦ, ବିଜେପି କର୍ମୀ ଭାବରେ ଆକ୍ରମଣ ଲୋକଙ୍କୁ କରୁଛନ୍ତି, ଯାହାକୁ କି ଆମେ ଦୃଢ଼ ନିନ୍ଦା କରୁଅଛୁ। ନାଇଁ, ଆପଣ ଗୋଟେ ଅଭିଯୋଗ ଆଣୁଛନ୍ତି ଯେ ସେମାନେ ଧର୍ମାନ୍ତରୀକରଣ କରୁଛନ୍ତି ବୋଲି। ବରୀରେ ଧର୍ମାନ୍ତରୀକରଣ କରାଯାଉଛି? ବରୀରେ ଧର୍ମାନ୍ତରୀକରଣ ନିଶ୍ଚିତ ଭାବରେ କର, କୌଣସି ସନ୍ଦେହ ନାହିଁ। ସେ ନିଶ୍ଚିତ ଭାବରେ ମିଥ୍ୟା ଅପପ୍ରଚାର କରୁଛି ଯେ ବିଶ୍ୱ ହିନ୍ଦୁ ପରିଷଦ 1964 ମସିହାରୁ ତିଆରି କରାଗଲା, ବଜରଙ୍ଗ ଦଳ 1984 ମସିହାରୁ ତିଆରି କରାଗଲା। ଆପଣମାନେ ଗଣମାଧ୍ୟମର ପ୍ରତିନିଧିମାନେ ଅଛନ୍ତି, କୌଣସି ଗୋଟିଏ ବିଷୟ ଦେଖାନ୍ତୁ ଯେ କି ଯେତେବେଳେ ଧର୍ମକୁ ଆଘାତ କରାଯାଇଛି, ସେତେବେଳେ ବିଶ୍ୱ ହିନ୍ଦୁ ପରିଷଦ, ବଜରଙ୍ଗ ଦଳ, ସଂଘ ତାର ପ୍ରତିବାଦ କରିଛି। ତା ବ୍ୟତୀତ କୌଣସି ସମାଜର ଇଏ ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିଥିବାର ଉଦାହରଣ ଆଜି ପର୍ଯ୍ୟନ୍ତ ଭାରତ ବର୍ଷରେ ନାହିଁ। ସେଥିପାଇଁ ଆମେ କହୁଛୁ, ସେ ଅପପ୍ରଚାର କରୁଛନ୍ତି। ଯେହେତୁ ସେ ଧର୍ମାନ୍ତରୀକରଣ କରୁଛନ୍ତି, ଆମ ହିନ୍ଦୁରୁ ଖ୍ରୀଷ୍ଟିଆନକୁ ପରିବର୍ତ୍ତନ କରାଉଛନ୍ତି, ଆମେ ତାଙ୍କୁ ବିରୋଧ କରୁଛୁ। ତାଙ୍କ ସ୍ୱାର୍ଥରେ ବାଧା ଆସୁଛି। ସିଏ ଜଣେ ଖ୍ରୀଷ୍ଟିଆନ ଏଜେଣ୍ଟ, ଯେଉଁଟାକି ଆପଣଙ୍କର ଫରେନ୍ରୁ ଯେଉଁ ଏଡ୍ ଆସୁଛି, ସେମାନେ ପ୍ରଚୁର ମାତ୍ରାରେ ସେ ପଇସା ପାଉଛନ୍ତି। ଏବେ ସେଟା ବନ୍ଦ ହେଇଯିବାରୁ ସେ ଆମକୁ ବିରୋଧ କରୁଛି। ଏକଦମ ସ୍ପଷ୍ଟ କଥା ଅଛି।